কে খাও যাবে এই কোন খাওছ ଓ ଏତିକି ବହୁତ ବସ ବସ ସେଇଠି ବସ ସେଇଥିପାଇଁ ତାର ପ୍ୟାଣ୍ଟ ଖୋଲିକି ଆଇସ୍କ୍ରିମ୍ ଖାଉଛି ତୁ ଆଇସ୍କ୍ରିମ୍ ଖାଉଛି ଟାଟା କରିଦିଅ ପ୍ୟାଣ୍ଟ ଖୋଲିକି ହଁ ବହୁତ ଗରମ ତତେ ହେପି ହେଇ ନିଜ ଆଇସ୍କ୍ରିମ୍ ସାରିକି ଲକିର ଆଇସ୍କ୍ରିମ୍ ଖାଇଲା କ'ଣ କହିବୁ ତାକୁ ବହୁତ ବଦମାସ ଲକି ଆଇସ୍କ୍ରିମ୍ ତାକୁ ଦେଖାଉଛି ଦଉନି ଦେଇକି ଖାଉଛି तू धीरे रहना